हेलो एवरीवन, वेलकम टू अनदर व्लॉग। एटा होची नासिक ट्रिप पार्ट टू। जेमती कि मैं आपको कहीली तो नासिक आसू सुला वाइनयार्ड जीवन एमती तो हो पारे। सुला वाइनयार्ड आम एवं जाऊँ पंचवटी रू। सुला वाइनयार्ड डिस्टेंस होची 36 किलोमीटर। तो आम ए पहुंची सुला वाइनयार्ड रे। देखी पार्थे जगाटी देखिकी तो मो तो पूरा हजी जा एत सुंदर देखा जगाटी। मु मन मन भावुच कि मुझे जाकि कोटी कोटी फोटो उठेबी। पार्किंग पे अच्छी एटा नासिक रो फर्स्ट वाइन फैक्ट्री जोटा कि 1999 रे एस्टाब्लिश हेतला। आउ इंडिया रो नंबर वन वाइन रीजन एटा देखाइ दियो। तो यहाँ हूँ एंट्री कूपन जोटा कि जेहेतु आज मंडे रे आसचु तो आमको 600 पर पर्सन पड़ला। जदि आम विकेंड आसता मे बी 1000 अच्छी यार प्राइस एमती किसी एंट्री टा। वाओ मोबाइल स्पेस आपण माने जदि आसछन्ती पूरा खाली रखिके आसिबे मतलब हूँ पूरा मोबाइल रे कैप्चर करी करी फोटो वीडियो। एंट्री करू करू एठी सुलार बोर्ड थिला जोठी कि आपण माने फोटो उठे पाइबे। देखि पाउथवे जागाटी माने फोटोग्राफी पई पूरा बेस्ट अछि। तो आम माने एते फोटो उठेलु कि आमर मोबाइल हेंग हे उठला भल से चालू भी नथिला। तो एठी सामना रे रेस्टोरेंट अछि एठी आपण आराम से खाई पाइबे। ता माने देखु जो मु तो प्रति जागा रे छिडा हे फोटो क्लिक करछि। बहुत ही सुंदर प्लेस। आपण माने नासिक आसिले डेफिनेटली प्लेस विजिट करंतु आपण मानको भल लागिवो। फ्रेंड्स आपण माने देखि परथे सामना रे वाइन बोतल गुडाक बड़ बड़ फॉर्म रे इंस्टॉल करा हिची। तो एठी आपण माने आपण मानकर इंस्टाग्राम फेसबुक पई फोटो डेफिनेटली उठे परिवे रील्स भी बने परिवे। एत्ते सुंदर हिची मु तो एठी काफी फोटो उठेची आउ हस्बैंड भी। व्यू तो पूरा मस्त अच्छी। आउ एठी कहा को वाइन दरकार डेफिनेटली हस्बैंड को हता कांटेक्ट करंतु से वाइन डिलीवरी करिवे जहा को भी जो वाइन दरकार। देखंतु सब वाइन तांको पाखरे अवेलेबल अछि से रेडी अछि डिलीवरी पई। यस गुड टू गो। तो एटा टेस्टिंग रूम आम एवं जाऊ नाई दी जन जाक वाइन टेस्ट करिवु। हाँ बिकज मु भी के फर्स्ट टाइम आमर आसु मैंने तो टेस्ट टिके करके जीव आउ भल लगे खराब लगे कौन बहुत शुणी वाइन विषय देखिया कौन हूँ। तो ये टाइमिंग सब लिखाई
ତ ଏଠି ଟେଷ୍ଟିଂର ଯଦି ଆପଣମାନେ ଟେଷ୍ଟିଂ କରିବାକୁ ଚାହୁଁଛନ୍ତି ୱାଇନ୍, ତ ଏଠି ତାର ରେଜିଷ୍ଟ୍ରେସନ୍ ଆଗ କରିବାକୁ ପଡ଼ୁଛି। ତ ଯେଉଁ ଆମେ ଆମର ଏଣ୍ଟ୍ରି ଫି ଯେଉଁଟା ନେଇକି ଆସିଥିଲୁ ସେଇଟା ଦେଇଛୁ ଦେଖିବା ପାଇଁ। ଅଙ୍ଗୁଠାରି ଭିତରେ ପଶିବ, ଏଠି ପଡ଼ା ହେବ, ଏଠି ପକେଇଗଲା, ଏଠି ଭିତରେ ଭିତରେ ଫିଲ୍ଟର ହେଇକି ସେ ଭିତରକୁ ରସ ଜୁସ୍ ହେଇକି ସେ ଭିତରକୁ ଯିବ, ତାପରେ ପ୍ରୋସେସିଂ ପାଇଁ ଭିତରକୁ ଚାଲୁଛି। ତ ଏବେ ଗୋଟେ ଗାଇଡ଼ ଅଛନ୍ତି ଦେଖିପାରୁଥିବେ, ଏଇଟା ଅଙ୍ଗୁର ବର୍ତ୍ତମାନ ଆସିଲା ଟ୍ରଲିରେ ଲୋଡ଼ ହେଇକି। ଦେଖିପାରୁଥିବେ ବହୁତ ବଡ଼ ବଡ଼ କଣ୍ଟେନର୍ ସେଠି ରହୁଛି ଷ୍ଟୋର ହେଇକି ମାସେ ଦୁଇ ମାସ ପାଞ୍ଚ ଦିନରୁ ନେଇକି ଯେଉଁ ୱାଇନ୍ ଯେତେ ଦିନ ହେବା କଥା ଏମିତି ସବୁ କିଛି ଅଛି। ମ୍ୟାଡ଼ାମ୍ ଡେସ୍କ୍ରାଇବ୍ କରୁଛନ୍ତି ଏବାଉଟ୍ ଅଲ୍ ଦ ୱାଇନ୍ ପ୍ରଡ଼କ୍ଟ ପ୍ରୋସେସେସ୍ ଇଭାବ ଏନି କ୍ୟୁରି ୟୁ କ୍ୟାନ୍ ଆସ୍କ, ସୋ ୟୁ ମଷ୍ଟ ଭିଜିଟ୍ ୟର୍ ୱାନ୍ସ ଅଲ୍ ଦ ୱାଇନ୍ ଲଭର୍ସ ପ୍ଲିଜ୍ ଭିଜିଟ୍ ୟର୍। ସେଇଠି ଦେଖିପାରୁଥିବେ ବର୍ତ୍ତମାନ ଗ୍ୟାଙ୍ଗ ଲାଇନ୍ରେ ଆମେ ଚାଲିଛୁ, ଦେଖିବା ଟେଷ୍ଟି ରୁମ୍ ଆଡ଼େ ଯାଉଛୁ। ବହୁତ ସାରା କଣ୍ଟେନର୍ ଅଛି, ଟେଷ୍ଟିଂ ରୁମ୍ ଆଡ଼କୁ ଚାଲିବା। ଆର ଫର୍ଷ୍ଟ ୱାଇନ୍ ଟେଷ୍ଟିଂ ପରେ ଆମେ ଯାଇଥିଲୁ ଗିଫ୍ଟ ସପ୍କୁ। ଗିଫ୍ଟ ସପ୍ରେ ୱାଇନ୍ ଗ୍ଲାସ୍, ୱାଇନ୍ ଭେରାଇଟି ଟାଇପ୍ର ଥିଲା, ତ ଆପଣମାନେ ଗିଫ୍ଟ ବି କରିପାରିବେ କାହାକୁ। ଏଇଟା କ୍ୟାଫେଟେରିଆ, ସାଙ୍ଗମାନେ ୱାଇନ୍ ଟେଷ୍ଟିଂ କରିକି ଆସିଲା ପରେ ଦେଖନ୍ତୁ ଏଠି ଜଣେ ଡ୍ରଙ୍କ ଆଣ୍ଡ ଡ୍ରାଇଭ୍ କରୁଛନ୍ତି, ତ ୟାଙ୍କ ପାଇଁ କ'ଣ ଜୋରିମାନା ଦେବାକୁ ପଡ଼ିବ ଟିକେ କମେଣ୍ଟ ସେକ୍ସନରେ କହିବେ। ଦେଖନ୍ତୁ ଡ୍ରଙ୍କ ଆଣ୍ଡ ଡ୍ରାଇଭ୍ କରୁଛନ୍ତି। ଉର୍ଦ୍ଦୁ ଡ୍ରିଙ୍କ ବାବା। ଫ୍ରେଣ୍ଡସ୍, ଆମେମାନେ ୱାଇନ୍ ଟେଷ୍ଟିଂ ପାଇଁ ଯାଇଥିଲୁ, ୱାଇନ୍ ଟେଷ୍ଟ କରିକି ଦୁଇ ଜଣ ଆସିଯାଇଛୁ। ଫାର୍ଷ୍ଟ ଟାଇମ୍ ଦୁଇ ଜଣ ୱାଇନ୍ ଟେଷ୍ଟ କଲୁ। ମୁଁ ତ ଭାବିଥିଲି ଯେମିତି ଫ୍ରୁଟ୍ ଜୁସ୍ ଲାଗେ ପୁରା ମିଠା ମିଠା ସେମିତି ଲାଗିବ, କିନ୍ତୁ ଯେଉଁ ଯେଉଁ କଡ଼ା ଲାଗିଲା ମାନେ ଏମିତି ପିତା, ଆଇ ଥିଙ୍କ କ'ଣ କହିବି, ଲେମ୍ବୁ ଚୋପାକୁ ପାଣିରେ ଫୁଟେଇକି ପିଇଲେ ଯେମିତି ପିତା ଲାଗେ ତା'ଠୁ ବି ଅଧିକ, କଲରାଠୁ ବି ଅଧିକ, ମୋର ତ ମୁଣ୍ଡ ବୁଲେଇ ଦେଲା। ତମକୁ କେମିତି ଲାଗିଲା? ତମକୁ ଆଲକୋହଲଟା କେମିତି ଲାଗନ୍ତା? ଆଲକୋହଲ ତ ଅଛି ନା, କମେଡି ହେଇଗଲା ସେଠି। ମୁଁ ଭାବୁଛି କେତେବେଳେ ତ ଟିକେ ଚିନି ଟିକେ ମିଠା ତ ଲାଗିବ। ସାଙ୍ଗମାନେ ବିଲକୁଲ ବି ୱାଇନ୍ ଲଭର ଯଦି ଆପଣମାନେ ଡେଫିନେଟଲି ଭଲ ଲାଗିବ, ବଟ୍ ଆମ ଦୁଇ ଜଣଙ୍କର ତ ବ୍ୟାଣ୍ଡ ହେଇଗଲା, ଆମେ ରେଡ୍ ୱାଇନ୍ ତ ପିଇ ପାରିଲୁନି, ମାନେ ବହୁତ ହି କଡ଼ା ଥିଲା। ବଟ୍ ଓଭରଅଲ୍ ଏକ୍ସପିରିଏନ୍ସ ଆମର ବହୁତ ହି ଭଲ ଥିଲା। ଆପଣ ଯଦି ୱାଇନ୍ ଲଭର ଡେଫିନେଟଲି ଜାଗା ଆସନ୍ତୁ, ଫଟୋସୁଟ୍ ପାଇଁ ବି ବହୁତ ଭଲ। ତ ଆଜିର ଭିଡ଼ିଓଟାକୁ ଲାଇକ୍ କରିବେ, ସେୟାର କରିବେ, ପ୍ଲିଜ୍ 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 ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏମିତି ଆହୁରି ଭିଡ଼ିଓ ଦେଖିବା ପାଇଁ। ଥ୍ୟାଙ୍କ୍ ୟୁ।
ସାଙ୍ଗ ମାନେ ମତେ ବହୁତ ଡର ଲାଗୁଛି, ମତେ ଲାଗୁଛି ଲୋକଟା କୁ ନିଶା ହେଇଯାଇଛି। ତ ଆସିକି ତ ଏଇ ଜାଗାକୁ ବହୁତ ଭଲ ଲାଗିଲା। ଭିଜିଟ୍ ପ୍ଲେସେସ୍ ଇନ୍ ନାସିକ୍। ଦେଖନ୍ତୁ ସାଙ୍ଗମାନେ କେମିତି ଏ ଲୋକଟା ଏନ୍ଜୟ କେମିତି କରୁଛନ୍ତି ଦେଖନ୍ତୁ। ତ ନେକ୍ସଟ ଆମେ ଯିବୁ ଫ୍ଲାୱାର ଗାର୍ଡେନ ନାସିକ୍ର। ତ ବାବୁଙ୍କର ଫଟୋ ସୁଟ୍ ଏଇଠି ଏବେ ପର୍ଯ୍ୟନ୍ତ ସରିନି, ତ ଟିକେ ଫଟୋ ସୁଟ୍ ମୁଁ କରିଦିଏ। ତ ଏବେ ଆମେ ଯାଉଛୁ ଫ୍ଲାୱାର ଗାର୍ଡେନ। ତ ଯିବା ବାଟରେ ଆମକୁ ଲାଗିଛି ଭୋକ, ଲଞ୍ଚ ଟାଇମ୍ ବି ହେଇଯାଇଥିଲା, ତ ଆମେ ଭାବିଲୁ କି ଲଞ୍ଚ କରିକି ଯିବୁ। ତ ଆମେ ଏଇଠି ଗୋଟେ ଢାବାରେ ଖାଇବା ପାଇଁ ଭାବିଲୁ କି ଖାଇଦେଇକି ଯିବୁ। ତ ଆସୁଛୁ ଏବେ ଖାଇବା ପାଇଁ। ତ ଥାଳି ମଗେଇଥିଲୁ, ଥାଳି ଆସି ହେଇଛି, ତ ଏବେ ଆମେ ଫଟାଫଟ ଖାଇକି ଯିବୁ। ହଁ ରାଇସ୍ଟା ଆସିନି, ରାଇସ୍ଟା ଆସିବ ଆଉ। ଆମର ଏଇଟା ହିଁ କମ୍ପ୍ଲିଟ୍ ଥାଳି, ରାଇସ୍ଟା ଆସିନି, ସେ କହିଲେ ରାଇସ୍ଟା ଟିକେ ପରେ ଆଣିକି ଦେବେ। ବାବୁ ତାଙ୍କର ଖାଇବା ଷ୍ଟାର୍ଟ କରିସାରିଲେଣି, ତାଙ୍କୁ ବହୁତ ଭୋକ ଲାଗୁଛି, ବହୁତ ଭୋକ ଲାଗୁଛି ନା। ଲଞ୍ଚ ସରିଲା ପରେ ଆମେ ବାହାରି ଯାଇଥିଲୁ ନାସିକ୍ର ଫ୍ଲାୱାର ଗାର୍ଡେନ ଦେଖିବା ପାଇଁ। ତ ଆଜିର ଏଇ ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଫ୍ଲାୱାର ଗାର୍ଡେନର ସେପାରେଟ୍ ବ୍ଲଗ୍ ଆସିବ ଆଉ ଗୋଟେ ପାର୍ଟରେ, ତ ସେ ପର୍ଯ୍ୟନ୍ତ ବ୍ଲଗ୍ ଗୁଡ଼ାକୁ ଏନ୍ଜୟ କରନ୍ତୁ ଆଉ ପ୍ଲିଜ୍ ମୋ ଚ୍ୟାନେଲ୍ଟାକୁ ସବସ୍କ୍ରାଇବ୍ କରନ୍ତୁ। ଥ୍ୟାଙ୍କ ୟୁ ଫର୍ ୱାଚିଙ୍ଗ।